ପିଲାମାନେ ଷଷ୍ଠ ଅଧ୍ୟାୟର କବିତା ଆଲୋଚନାକୁ ତୁମମାନଙ୍କୁ ସ୍ୱାଗତ। ଜନ୍ମଭୂମି କବିତାର ପଞ୍ଚମ ଅଧ୍ୟାୟରେ ତୁମମାନେ କିଛି ନୂଆ କଥା ଜାଣିବାକୁ ପାଇଥିଲ। ସେ ସମ୍ବନ୍ଧୀୟ ଅଳ୍ପ କିଛି ଆଲୋଚନା ପରେ ଆମେ ନୂଆ ପଦ୍ୟକୁ ଆଲୋଚନା କରିବାକୁ ଏହି ଭିଡ଼ିଓରେ ଯିବା। ତ ପିଲାମାନେ, ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମହାକବି ବେଦବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କବିତାରେ କାହାର ଗୁଣ ଗାଇବା କଥା କବି କହିଛନ୍ତି କହିଲ? ହଁ ପିଲାମାନେ, ଭାରତ ମାତାର ଗୁଣକୁ କେଉଁମାନେ ଗାଇଲେ? କାଳିଦାସ, ବେଦବ୍ୟାସ, ବାଲ୍ମୀକ ଏଇଭଳି ସବୁ ସାହିତ୍ୟିକ ମାନେ ଭାରତ ମାତାର ଗୁଣଗାନ କଲେ। ଏଇ କଥା କବିତାରେ କୁହାଯାଇଛି। ପିଲାମାନେ, ଆମେ ଆଜିର ଭିଡ଼ିଓରେ ନୂଆ କେତେଗୋଟି ପଦ ଆଲୋଚନା କରିବା। ଜନ୍ମଭୂମି କବିତାର ଏହି ନୂଆ ପଦ କେତେଗୋଟି ବୁଝିବା ଏବଂ ପ୍ରଶ୍ନ ଉତ୍ତର ସହିତ ଏହି ଅଧ୍ୟାୟକୁ ସମାପ୍ତି କରିବା। ତ ପିଲାମାନେ, ଆସ ତାହେଲେ ଆମେ ଯିବା। ବର୍ତ୍ତମାନ ଆମେ କବିତା ଆଡ଼କୁ ଯିବା। ଆସ ତାହେଲେ ଆମେ କବିତାଟିକୁ ଶୁଣିନେବା। କେତେ କେତେ ପୁଣ୍ୟବତୀ କେତେ ପତି ବ୍ରତା ସତୀ କେତେ ବୀରା ନାରୀ କେତେ ବୀରା ଜନନୀ ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ ନମୟୀମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ପିଲାମାନେ, କବିତାର ଚତୁର୍ଥ ପଂକ୍ତିକୁ ତୁମେ ଭଲ ଭାବରେ ଶୁଣିଲ। ଏହି ଚତୁର୍ଥ ପଂକ୍ତି ବା କବିତାର ଶେଷ ଅଂଶ ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରେ। ବର୍ତ୍ତମାନ ଆମେ କବିତାର ଏହି ପଂକ୍ତିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯିବା, ଯେଉଁଥିରେ ବୀରା ନାରୀ, ରମଣୀ ଏ ସମସ୍ତଙ୍କ ବାବଦରେ ବର୍ଣ୍ଣନା କରାଯାଇଛି। ସମସ୍ତଙ୍କୁ କବି ଭାରତ ମାତାର ସନ୍ତାନ ସନ୍ତତି ଭାବରେ ବର୍ଣ୍ଣନା କରିଛନ୍ତି। ସେସବୁ କ'ଣ କଥା ଆମେ ପ୍ରଥମେ ବୁଝିନେବା। ଏହାକୁ ବୁଝିବା ପୂର୍ବରୁ ଶେଷ ପଂକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାବର କବିତାଟିକୁ ଆମେ ଟିକେ ମନେ ପକାଇଦେବା ଆସ, ତାପରେ ତାକୁ ଆଲୋଚନାକୁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ କବିତାର ଆଲୋଚ୍ୟ ଅଂଶକୁ ଶୁଣିନେବା ଆସ। କେତେ କେତେ ପୁଣ୍ୟବତୀ କେତେ ପତି ବ୍ରତା ସତୀ କେତେ ବୀରା ନାରୀ କେତେ ବୀରା ଜନନୀ। ହଁ ପିଲାମାନେ, କବିତାର ଏହି ଅଂଶରେ କୁହାଯାଇଛି କେତେ କେତେ ପୁଣ୍ୟବତୀ। ଏଠାରେ କେତେ କେତେର ଅର୍ଥ ହେଉଛି ଅନେକ ଏଇ ଭାରତ ମାତାଙ୍କର କୋଳମଣ୍ଡନ କରି ଅନେକ ପୁଣ୍ୟବତୀ ନାରୀ ଜନ୍ମଗ୍ରହଣ କରିଛନ୍ତି। ପୁଣ୍ୟବତୀ ନାରୀ କ'ଣ? ପୁଣ୍ୟ, ଯେଉଁମାନେ ନିଜ କର୍ମ ଜରିଆରେ ପୁଣ୍ୟ ଅର୍ଜନ କରିଛନ୍ତି, ଯେଉଁମାନେ ଭାରତ ମାତାକୁ ସମ୍ମାନ ଆଣି ଦେଇଛନ୍ତି, ଭାରତ ମାତାର ପ୍ରଚାର ପ୍ରସାର କରିଛନ୍ତି, ସେମାନଙ୍କର କର୍ମ କର୍ତ୍ତବ୍ୟ ଦ୍ୱାରା ମହାନ ହୋଇ ଉଠିଛି ଆଜି ଆମର ଏଇ ଭାରତ ମାତା। ସେଇ ପୁଣ୍ୟବତୀ ନାରୀମାନଙ୍କ କଥା କୁହାଯାଇଛି ଏଠାରେ। ପୁନଶ୍ଚ କବି କହିଛନ୍ତି କେତେ ପତିବ୍ରତା ସତୀ ଏହି ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ଏଠାରେ ଗୋଟିଏ ସୁନ୍ଦର ଶବ୍ଦ ପ୍ରୟୋଗ କରାଯାଇଛି, ଯାହାର ଅର୍ଥ ହେଉଛି ସ୍ୱାମୀଙ୍କୁ ସବୁବେଳେ ସମ୍ମାନ ପ୍ରଦାନ କରୁଥିବା ସ୍ତ୍ରୀକୁ ପତିବ୍ରତା କହନ୍ତି। ଅର୍ଥାତ୍ ଯେଉଁ ନାରୀର ଜୀବନରେ ସର୍ବଶ୍ରେଷ୍ଠ ବ୍ରତ ହେଉଛି ତାର ନିଜର ପତି, ସେଇ ନାରୀକୁ ପତିବ୍ରତା ନାରୀ କୁହନ୍ତି। ଅନ୍ୟ ଅର୍ଥରେ ଯଦି ବୁଝିବା, ତାଙ୍କୁ ସତୀ ନାରୀ କୁହନ୍ତି, ତାଙ୍କୁ ସାଧ୍ୱୀ ନାରୀ କୁହନ୍ତି। ବୁଝିଗଲା? କେତେ ସଂଖ୍ୟକ ପତିବ୍ରତା ନାରୀ ଏହି ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ଏଇ କଥା କବି କହୁଛନ୍ତି। ଯଦି ଦୁଇଟା ଯାକ ପଂକ୍ତିକୁ ଆଲୋଚନା କରିନେବା, ତାହେଲେ କ'ଣ କହିବା? କବି କହୁଛନ୍ତି କେତେ ପୁଣ୍ୟବତୀ ରମଣୀ ଭାରତ ମାତାର କୋଳମଣ୍ଡନ କରି ଜନ୍ମଗ୍ରହଣ କରିଛନ୍ତି, କେତେ ସଂଖ୍ୟକ ପତିବ୍ରତା ସତୀ ନାରୀ ଏହି ଭାରତ ମାତାର କୋଳମଣ୍ଡନ କରି ଜନ୍ମଗ୍ରହଣ କରିଛନ୍ତି। ଏହି କଥା କହି କବି ଭାରତ ମାତାକୁ ସଗର୍ବେ ନମସ୍କାର ଜଣାଇଛି। ପିଲାମାନେ, କବିତାର ଏହି ଅଂଶକୁ ଭଲ ଭାବରେ ବୁଝିବା ପାଇଁ ଏବଂ ଏଥିରେ ଲୁଚି ରହିଥିବା ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ଆମେ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିନେବା। ଚାଲ ତାହେଲେ ପ୍ରଶ୍ନ ଉତ୍ତର ଆଲୋଚନା ପରେ ପରବର୍ତ୍ତୀ ଅଂଶକୁ ଯିବା। ପିଲାମାନେ, ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଆଲୋଚନା କରିନେବା। ପ୍ରଶ୍ନଟି ଏହିପରି, ଯେପରି ପୁଣ୍ୟବତୀ ନାରୀ
ଶକ୍ତିଶାଳୀ ଯୋଦ୍ଧା ଠିକ୍ ସେହିପରି କିଛି ଶବ୍ଦ ଆମେ ଲେଖିବା। କବିତାରେ ଅଛି ପୁଣ୍ୟବତୀ ନାରୀ, କବିତାରେ ଅଛି ଶକ୍ତିଶାଳୀ ଯୋଦ୍ଧା, ନାଇଁ କି? କବିତାରେ ଅଛି। ହଁ ପିଲାମାନେ, କବିତାରେ ଅଛି ପୁଣ୍ୟବତୀ ନାରୀ। ଆମେ ସେମିତି ଗୋଟେ ଶବ୍ଦ ସୃଷ୍ଟି କଲେ ଶକ୍ତିଶାଳୀ ଯୋଦ୍ଧା। ଠିକ୍ ହେଲା ଏ ଶବ୍ଦଟି? ଠିକ୍ ଏଇଭଳି ଶବ୍ଦ କିଛି ଆମେ ତିଆରି କରିବା ପିଲେ। ଏବେ ଦେଖିବା, ମୁଁ କିଛି ଶବ୍ଦ ତମମାନଙ୍କ ପାଇଁ ତିଆରି କରିଛି। ସେଥିରୁ ଗୋଟିଏ ହେଉଛି ସତ୍ୟବତୀ ନାରୀ, ଯିଏ ସତ୍ୟ କହନ୍ତି ସବୁବେଳେ, ସତ୍ୟବତୀ ନାରୀ। ଆଉ ଗୋଟିଏ ଶବ୍ଦ ବୁଦ୍ଧିମାନ ବ୍ୟକ୍ତି, ଖୁବ୍ ଚାଲାକ ଚତୁର ବ୍ୟକ୍ତିକୁ ବୁଦ୍ଧିମାନ ବ୍ୟକ୍ତି କହନ୍ତି। ଦୟାବନ୍ତ ଯୁବକ, ଯୁବକଟି ଦୟାଳୁ। ଠିକ୍ ଅଛି। ଶାନ୍ତମନା ଲୋକ, ଲୋକଟି ମନ ଭାରି ଶାନ୍ତି, ସବୁବେଳେ ଶାନ୍ତିରେ ରହେ ଲୋକଟି, ସବୁବେଳେ ସର୍ବଦା ମନକୁ ଶାନ୍ତ ସ୍ଥିର ରଖୁଥାଏ ସେ ଲୋକ, ତାକୁ କହିବା ଶାନ୍ତମନା ଲୋକ। ସତ୍ୟବାଦୀ ଯୁବକ, ସର୍ବଦା ସତ କହୁଥାନ୍ତି, ସତ୍ୟବାଦୀ ମଣିଷ, ସତ୍ୟବାଦୀ ଯୁବକ। ପରିଶ୍ରମୀ ଛାତ୍ର, ଛାତ୍ରଟି ସବୁବେଳେ ପରିଶ୍ରମ କରୁଥାଏ, ପରିଶ୍ରମୀ ଛାତ୍ର ଆମେ କହିବା। ନିଷ୍ଠାବାନ ଶ୍ରମିକ, ଯେଉଁ ଶ୍ରମିକର ସବୁବେଳେ ନିଷ୍ଠା ରହିଛି, କାମରେ ମନ ରହିଛି, ସ୍ଥିର ମନରେ କାମ କରୁଛନ୍ତି, ତାଙ୍କୁ ନିଷ୍ଠାବାନ ଶ୍ରମିକ କହିବା। ତ ପିଲାମାନେ, ଏମିତି ସବୁ ଶବ୍ଦ ତମମାନଙ୍କ ପାଇଁ ତିଆରି କରାଗଲା। ଏଇଭଳି ଶବ୍ଦ ମଧ୍ୟ ତମମାନେ ଆଗକୁ ସବୁ ତିଆରି କରିବ, ଖାତାରେ ଲେଖିବ, ଶିକ୍ଷକଙ୍କୁ ଦେଖେଇବ। ଠିକ୍ ଅଛି। ଶବ୍ଦ ହେଉଛି ତୁମ ସାହିତ୍ୟର ମୂଳପିଣ୍ଡ। ତୁମେମାନେ ଯେତେ ଶବ୍ଦ ଶିଖିବ, ତାର ବ୍ୟବହାର ଶିଖିବ, ତାକୁ ଗପରେ ଆଉ ଗୀତରେ ବ୍ୟବହାର କରିବା ଶିଖିବ, ତୁମ ସାହିତ୍ୟ ସେତେ ସୁନ୍ଦର ହବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆଲୋଚନାକୁ ଯିବା। ପ୍ରଶ୍ନ ଅଛି, ଯେପରି କେତେ କେତେ, ବଡ଼ ବଡ଼, ଦେଖୁଛ ସ୍କ୍ରିନରେ ଆସିଯାଇଛି, କେତେ କେତେ, ବଡ଼ ବଡ଼, ଏଗୁଡ଼ିକ ମଧ୍ୟ ଯୋଡ଼ି ଶବ୍ଦ। ସେଇ ଗୋଟିଏ ଶବ୍ଦ ଦିଥର ବ୍ୟବହାର ହେଇଛି। କେତେ କେତେ ବହୁତକୁ ବୁଝଉଛି, ବଡ଼ ବଡ଼ ଆକାରରେ ବଡ଼କୁ ବୁଝଉଛି। ଠିକ୍ ସେଇମିତି ଆମେ କିଛି ଶବ୍ଦ ତିଆରି କରିବା, ଆସ, ଏଇ କଥା ପ୍ରଶ୍ନରେ ଅଛି। ପ୍ରଥମେ ଗୋଟେ ଶବ୍ଦ ଆଣିଲି, ତାହା ହେଉଛି ଧୀରେ ଧୀରେ। ଗୋଟିଏ ଶବ୍ଦ ହେଉଛି ଧୀରେ, ଧୀରେ ଯୋଡ଼ିଦେଲି ଦୁଇଟା, କ'ଣ ହେଲା? ଧୀରେ ଧୀରେ। ଧୀରେ ଧୀରେ ଆସ, ଧୀରେ ଧୀରେ ଯାଅ, ଧୀରେ ଧୀରେ କୁହ, ଧୀରେ ଧୀରେ ଖାଅ, ଆମେ ଏମିତି କହନ୍ତିନି କି? ହଁ। ସେମିତି ଆଉ ଏକ ଶବ୍ଦ କ୍ରମେ କ୍ରମେ, କ୍ରମେ କ୍ରମେ ଯାଅ, କ୍ରମେ କ୍ରମେ ଖାଅ, କ୍ରମେ କ୍ରମେ ଲେଖ, କ୍ରମ ଅନୁସାରେ, ଯୋଉଟାକୁ ଆମେ କହିବା ବେଳେ ବେଳେ। ସେ ବେଳେ ବେଳେ ଆମ ଘରକୁ ଆସନ୍ତି, ମୁଁ ବେଳେ ବେଳେ ନଦୀ କୂଳକୁ ବୁଲିବାକୁ ଯାଏ, ଏମିତି ହବ ବେଳେ ବେଳେ ଶବ୍ଦ। ପରବର୍ତ୍ତୀ ଶବ୍ଦ ଅଛି ପରେ ପରେ। ପିଲାମାନେ, ପରେ ପରେ ମଧ୍ୟ ଏକ ଯୋଡ଼ି ଶବ୍ଦ, ପରେ ପରେ। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦକୁ ଯିବା। ଆସୁ ଆସୁ, ଏଠି ଆମେ କହିପାରିବା ଆସୁ ଆସୁ। ଯାଉ ଯାଉ କହିପାରିବା, ଯୋଡ଼ି ଶବ୍ଦ। ବସୁ ବସୁ କହିପାରିବା, ଯୋଡ଼ି ଶବ୍ଦ। କେବେ କେବେ କହିପାରିବା, ଯୋଡ଼ି ଶବ୍ଦ। ତମମାନେ ଦେଖ, ଧୀରେ ଦୁଇଥର ବ୍ୟବହାର ହେଇଛି, ଧୀରେ ଧୀରେ ହେଇଛି। କ୍ରମେ ମଧ୍ୟ ଦୁଇଥର ବ୍ୟବହାର ହେଇଛି, କ୍ରମେ କ୍ରମେ ହେଇଛି। ବେଳେ ମଧ୍ୟ ଦୁଇଥର ବ୍ୟବହାର ହେଇଛି, ବେଳେ ବେଳେ ହେଇଛି। ଆସୁ ମଧ୍ୟ ଦୁଇଥର ବ୍ୟବହାର ହେଇଛି, ଯାଉ ମଧ୍ୟ ଦୁଇଥର ବ୍ୟବହାର ହେଇଛି, ବସୁ ମଧ୍ୟ ଦୁଇଥର ବ୍ୟବହାର ହେଇଛି, ଆଉ କେବେ ମଧ୍ୟ ଦୁଇଥର ବ୍ୟବହାର ହେଇଛି। ଏମିତି ଶବ୍ଦ ଦୁଇଥର ବ୍ୟବହାର ହେଇ ଯୋଡ଼ି ଶବ୍ଦ ତିଆରି ହେଇଛି। এই କଥା ତମମାନେ ଜାଣିଲ। ଠିକ୍ ଅଛି, ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ଏଇଠି ଅଛି ତମମାନଙ୍କ ପାଇଁ ବୀର ନାରୀ ଗୋଟେ ଶବ୍ଦ, ତାକୁ ଆମେ ବୀର ପୁରୁଷ କହିଲେ, ବୀର ପୁରୁଷ। ସେହିପରି ବୀର ଯୁବକକୁ କ'ଣ କହିବା? ସତ୍ୟବତୀ ନାରୀକୁ କ'ଣ କହିବା? ବୁଦ୍ଧିମାନ ଶିକ୍ଷକକୁ କ'ଣ କହିବା? ଦୟାବନ୍ତ ନେତାକୁ କ'ଣ କହିବା? ଶାନ୍ତମନା ଛାତ୍ରକୁ କ'ଣ କହିବା? ସତ୍ୟବାଦୀ ପୂଜାରୀକି କ'ଣ କହିବା? ପରିଶ୍ରମୀ ବାଳକକୁ କ'ଣ କହିବା? ନିଷ୍ଠାବାନ ବ୍ୟକ୍ତିକୁ କ'ଣ କହିବା? ଦେଖିବା। ବୀର ଯୁବକ ହେବ ବୀର ଯୁବତୀ, ବୁଝିହେଲା? ସତ୍ୟବତୀ ନାରୀ ହେବ ସତ୍ୟବାନ ପୁରୁଷ, ସତ୍ୟବତୀ ସତ୍ୟବାନ ହେଇଗଲା। ବୁଦ୍ଧିମାନ ଶିକ୍ଷକ ହେବ ବୁଦ୍ଧିମତୀ ଶିକ୍ଷୟିତ୍ରୀ, ବୁଦ୍ଧିମାନ ହେଲା ବୁଦ୍ଧିମତୀ। ଦୟାବନ୍ତ ନେତା ହେବ
ଦୟାବତୀ ନେତ୍ରୀ, ଦୟାବାନ, ଦୟାବନ୍ତ, ଦୟାବତୀ, ଦୟାବନ୍ତୀ ବି କହନ୍ତି, ଦୟାବନ୍ତୀ ମଧ୍ୟ କୁହାଯାଇପାରେ। ଶାନ୍ତମନା ଛାତ୍ର, ଶାନ୍ତମନା ଛାତ୍ରୀ, ସତ୍ୟବାଦୀ ପୂଜାରୀ, ସତ୍ୟବତୀ ପୂଜାରିଣୀ, ପରିଶ୍ରମୀ ବାଳକ, ପରିଶ୍ରମୀ ବାଳିକା, ନିଷ୍ଠାବାନ କବି, ନିଷ୍ଠାବତୀ କବୟିତ୍ରୀ, ନିଷ୍ଠାବାନ କବି, ନିଷ୍ଠାବତୀ କବୟିତ୍ରୀ। ତାହେଲେ ଆମେ ଏହିପରି ଭାବରେ କହିପାରିବା ବୀର ଯୁବକ ବୀର ଯୁବତୀ, ସତ୍ୟବତୀ ନାରୀ ସତ୍ୟବାନ ପୁରୁଷ, ବୁଦ୍ଧିମାନ ଶିକ୍ଷକ ବୁଦ୍ଧିମତୀ ଶିକ୍ଷୟିତ୍ରୀ, ଦୟାବନ୍ତ ନେତା ଦୟାବତୀ ନେତ୍ରୀ, ଶାନ୍ତମନା ଛାତ୍ର ଶାନ୍ତମନା ଛାତ୍ରୀ, ସତ୍ୟବାଦୀ ପୂଜାରୀ ସତ୍ୟବାଦୀ ପୂଜାରିଣୀ, ପରିଶ୍ରମୀ ବାଳକ ପରିଶ୍ରମୀ ବାଳିକା, ନିଷ୍ଠାବାନ କବି ନିଷ୍ଠାବତୀ କବୟିତ୍ରୀ। ହେଲା ପିଲାମାନେ, ପରବର୍ତ୍ତୀ ଆଲୋଚନାକୁ ଏଥର ଯିବା। ପରବର୍ତ୍ତୀ ଆଲୋଚନାରେ ଅଛି ପ୍ରଶ୍ନ ପଢ଼ି ଉତ୍ତର କୁହ। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ଅଛି, ପତିବ୍ରତା କହିଲେ କ'ଣ ବୁଝିବା? ଠିକ ଅଛି, ପତିବ୍ରତା, ପତିବ୍ରତ ଯାହାର ସେ ହେଉଛି ପତିବ୍ରତା। ଯେଉଁ ନାରୀ ନିଜ ପତି ଅର୍ଥାତ୍ ନିଜ ସ୍ୱାମୀଙ୍କୁ ସର୍ବଦା ସମ୍ମାନ କରନ୍ତି, ତାଙ୍କ ସେବା ଶୁଶ୍ରୂଷା କରନ୍ତି, ତାଙ୍କୁ ଶ୍ରଦ୍ଧା କରନ୍ତି ଏବଂ ଉତ୍ତମ ସମ୍ପର୍କର ସହ ତାଙ୍କ ସହ ଜୀବନ ବିତାନ୍ତି, ତାଙ୍କ ଭଲରେ ରହନ୍ତି, ତାଙ୍କ ମନ୍ଦରେ ରହନ୍ତି, ତାକୁ ସତ୍ ମାର୍ଗରେ ଚାଲିବାକୁ କହନ୍ତି ଏବଂ ତାଙ୍କର ଭୁଲ ଭଟକାକୁ ମଧ୍ୟ ସଜାଡ଼ି ଦିଅନ୍ତି ଆଉ ତାଙ୍କୁ ମଧ୍ୟ ଭୁଲ ଭଟକାର କ୍ଷମା ପ୍ରଦାନ କରନ୍ତି। ସେବା ଶୁଶ୍ରୂଷା କରିବା ସଙ୍ଗେ ସଙ୍ଗେ ତାଙ୍କର ଶୁଭ ଚିନ୍ତା କରନ୍ତି। ତମେମାନେ ଜାଣିଥିବ, ଆମ ମା ମାନେ ଆମମାନଙ୍କର ସେବା ଶୁଶ୍ରୂଷା କରିବା ସହିତ ଭଲ ମନ୍ଦ ପାଇଁ ଠାକୁରଙ୍କ ନିକଟରେ ବ୍ରତ କରନ୍ତି, ପୂଜା କରନ୍ତି, କହନ୍ତି ନା ନାଇଁ? ଠିକ ଅଛି, ଏମିତି କରନ୍ତି। ତ ପତିଙ୍କର ଏମିତି ସେବା କରିବା ଯେଉଁ ନାରୀର ଜୀବନର ବ୍ରତ ହୋଇଥାଏ, ସେଇ ନାରୀକୁ ପତିବ୍ରତା ନାରୀ କହନ୍ତି। ଅର୍ଥାତ୍ ଆମେ ଏମିତି କହିପାରିବା, ପତି ସେବା ଯାହାର ବ୍ରତ ସେ ନାରୀ ହେଉଛି ପତିବ୍ରତା। ପତିର ସେବା କରିବା ଯାହାର ବ୍ରତ। ହେଲା ପିଲାମାନେ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କ ପାଇଁ ଅଛି, ବୀର ନାରୀ କେଉଁମାନଙ୍କୁ କୁହାଯାଏ? ପିଲାମାନେ, ଯେଉଁ ନାରୀ ବୀର ପରି ଶକ୍ତିଶାଳୀ, ସାହସୀ, ଯୋଦ୍ଧା ଏବଂ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାର ସାହସ ରଖନ୍ତି, ସେମାନଙ୍କୁ ବୀରା ନାରୀ କୁହାଯାଏ। ଇତିହାସରେ ତମେ ଅନେକ ନାରୀଙ୍କ ବାବଦରେ ପିଲାମାନେ, ତମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୀର ନାରୀ କେଉଁମାନଙ୍କୁ କୁହାଯାଏ? ପିଲେ, ଯେଉଁ ରମଣୀ, ଯେଉଁ ନାରୀ, ଯେଉଁ ମହିଳାଙ୍କ ମନରେ ବୀର ସ୍ୱରୂପ ସାହସ ଥାଏ, ତାଙ୍କୁ ବୀରା ନାରୀ କହନ୍ତି। କ'ଣ ବୁଝିହେଲା? ଯେଉଁ ମହିଳା ବା ନାରୀଙ୍କ ମନରେ ବୀର ପରି ସାହସ ଥାଏ, ତାଙ୍କୁ ବୀର ନାରୀ ବା ବୀର ରମଣୀ କୁହାଯାଏ। ଇତିହାସରେ ତମମାନେ ଅନେକ ରାଣୀ ଏବଂ ରମଣୀମାନଙ୍କ ବାବଦରେ ଶୁଣିଛ। ସେମାନେ ଯୁଦ୍ଧ ଶିଖିଥିଲେ, ସେମାନେ ଶତ୍ରୁଙ୍କ ସହିତ ଯୁଦ୍ଧ ମଧ୍ୟ କରିଛନ୍ତି, ସେମାନଙ୍କ ରାଜ୍ୟର ସୁରକ୍ଷା, ସେମାନଙ୍କ ରାଜ୍ୟର ସମ୍ମାନ ସ୍ୱାଭିମାନ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ନିଜକୁ ବଳିଦାନ ଦେଇଛନ୍ତି। ସେଇମାନେ ହେଉଛନ୍ତି ବୀର ନାରୀ ବା ବୀର ରମଣୀ। ଏମାନଙ୍କ ଭିତରେ ଅନେକ ରାଜତ୍ୱ ମଧ୍ୟ କରିଛନ୍ତି, ଦେଶକୁ ରାଣୀ ମଧ୍ୟ ହୋଇଛନ୍ତି। ଅନେକ ଏଇ ରମଣୀମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ଶାସନ ମଧ୍ୟ କରିଛନ୍ତି, ଶତ୍ରୁ ସହିତ ଯୁଦ୍ଧ ମଧ୍ୟ କରିଛନ୍ତି। ଠିକ ଅଛି ପିଲାମାନେ, ତାହେଲେ କ'ଣ ବୁଝିବା? ଯେଉଁ ନାରୀ ବୀର ଅଟନ୍ତି, ଯେଉଁ ନାରୀ ସାହସୀ ଅଟନ୍ତି, ଯେଉଁ ନାରୀ ଯୋଦ୍ଧା ଅଟନ୍ତି, ତାଙ୍କୁ ଆମେ ବୀର ନାରୀ ବା ବୀର ରମଣୀ କହିବା। ପିଲାମାନେ, ତୁମମାନଙ୍କ ପାଇଁ କି ସୁନ୍ଦର କାମଟିଏ ଅଛି, ତୁମମାନେ ସେ କାମଟିକୁ କରିବ। କାମଟିର ନାଁ ହେଉଛି ଚିହ୍ନିବା ଆସ। ତୁମମାନଙ୍କ ପାଇଁ ଗୋଟିଏ ଚିତ୍ର ଆସିବ, ସେ ଚିତ୍ରରେ କିଏ କିଏ ଅଛନ୍ତି ତାକୁ ତମେ ଚିହ୍ନିବ। ଠିକ ଅଛି ପିଲାମାନେ, ଆମେ କବିତାର ପୂର୍ବ ଭାଗରେ ଏକଥା ଆଲୋଚନା କରିଛନ୍ତି, ଟିକେ ମନେ ପକେଇ ଚିହ୍ନି ନେବା ଆସ। ସୁନ୍ଦର ଚିତ୍ରଟିଏ ତୁମମାନଙ୍କ ସାମ୍ନାରେ। ପିଲାମାନେ କହିଲ, ପ୍ରଥମ ଚିତ୍ରରେ କିଏ ଅଛନ୍ତି? ମୁଁ ଚିହ୍ନିତ ଅଂଶକୁ କହିବ, ମୁଁ ଚିହ୍ନଟ ଦଉଛି। ପ୍ରଥମ ଚିତ୍ରରେ କିଏ ଅଛନ୍ତି? ହଁ, ଠିକ କହିଲ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଟ୍ଟଚିତ୍ର। ଶ୍ରୀରାମଚନ୍ଦ୍ର ହାତରେ ଧନୁ ଏବଂ ପିଠିରେ ତୁଣୀର ରହିଛି। କ'ଣ କହିବା? ତୁଣୀର।
ଠିକ ଅଛି, ଦ୍ୱିତୀୟ ଚିତ୍ରରେ କିଏ ଅଛନ୍ତି କହିପାରିବ? ଏଇଠି ଇଏ ହେଉଛନ୍ତି ଗୁରୁ ଦ୍ରୋଣ। କୌରବ ଏବଂ ପାଣ୍ଡବଙ୍କର ଗୁରୁ ଦ୍ରୋଣଙ୍କର ଚିତ୍ର। ତାଙ୍କର ହାତରେ ମଧ୍ୟ ଭାଲା ଅଛି ଏବଂ ଧନୁ ଅଛି, ଏଥିସହିତ ପିଠିରେ ତୁଣୀର ମଧ୍ୟ ରହିଛି। ତୃତୀୟ ଚରିତ୍ର ଯେଉଁ ଛବିରେ ଅଛି, ମୁଁ ଯାହାକୁ ଚିହ୍ନିତ କଲି, ପିଲାମାନେ କହିପାରିବ ଚିତ୍ରରେ କିଏ ଅଛନ୍ତି? ଇଏ ହେଉଛନ୍ତି ପିତାମହ ଭୀଷ୍ମ। କୌରବ ଏବଂ ପାଣ୍ଡବଙ୍କର ପିତାମହ ହେଉଛନ୍ତି ଭୀଷ୍ମ। ସେ ଜଣେ ପ୍ରସିଦ୍ଧ ଯୋଦ୍ଧା ଏବଂ ଶକ୍ତିଶାଳୀ ବୀର ପୁରୁଷ। ପରବର୍ତ୍ତୀ ଚିତ୍ରର ଚରିତ୍ର କିଏ ଅଛନ୍ତି କହିପାରିବ? ଏଠି ଚରିତ୍ର କିଏ ଅଛନ୍ତି? ଇଏ ହେଉଛନ୍ତି ମହାଦାନୀ ମହାଯୋଦ୍ଧା କର୍ଣ୍ଣ। ଦୁର୍ଯ୍ୟୋଧନଙ୍କର ଶ୍ରେଷ୍ଠ ବନ୍ଧୁ କର୍ଣ୍ଣଙ୍କର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ପିଲାମାନେ ପୁରାଣର ଆଉ ଏକ ଚରିତ୍ର ଏଠାରେ ତୁମମାନଙ୍କ ପାଖରେ କହିପାରିବ କିଏ ଅଛନ୍ତି? ଇଏ ହେଉଛନ୍ତି ଅର୍ଜୁନ। ଧନୁର୍ଧାରୀ ଅର୍ଜୁନ ହେଉଛନ୍ତି ଏହି ଚିତ୍ରରେ। ଅତଏବ ଆମେ କଣ ଦେଖିଲେ? ପ୍ରଥମେ ରାମଚନ୍ଦ୍ରଙ୍କୁ ଦେଖିଲେ, ପ୍ରଭୁ ଶ୍ରୀରାମଙ୍କୁ ଦେଖିଲେ, ତାପରେ ଗୁରୁ ଦ୍ରୋଣଙ୍କୁ ଦେଖିଲେ, ତାପରେ ପିତାମହ ଭୀଷ୍ମଙ୍କୁ ଦେଖିଲେ, ତାପରେ ଆମେ କର୍ଣ୍ଣଙ୍କ ଚିତ୍ର ଦେଖିଲେ ଏବଂ ଶେଷରେ ଅର୍ଜୁନଙ୍କ ଚିତ୍ର ଦେଖିଲେ। ମହାଭାରତରେ ଇଏ ହେଉଛନ୍ତି ଚାରିଜଣ ଯାକ ହେଉଛନ୍ତି ମହାଭାରତର ଚରିତ୍ର। ପ୍ରଭୁ ଶ୍ରୀରାମ ହେଉଛନ୍ତି ରାମାୟଣର ଚରିତ୍ର। ପିଲାମାନେ ଚିତ୍ରକୁ ଆଉଥରେ ଭଲ କରି ଦେଖିଦିଅ ଏବଂ ତୁମେ ଜାଣିପାରିବ ଏବଂ ଚରିତ୍ର ଅନୁସାରେ ତମମାନେ ମଧ୍ୟ ଚିହ୍ନି ପାରିବ। ଠିକ ଅଛି ପିଲାମାନେ ଆମ ପାଇଁ ପ୍ରଶ୍ନଟି ରହିଛି, ଭାରତର ବୀର ରମଣୀମାନଙ୍କର ତାଲିକା ପ୍ରସ୍ତୁତ କର। ତାଲିକାର ପ୍ରଥମରେ ଆମେ ଆଣିଛନ୍ତି ଭାରତର ବୀରାରମଣୀ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତମମାନେ ଲକ୍ଷ୍ମୀବାଇଙ୍କ ଚିତ୍ର ଦେଖୁଛ? ଯୁଦ୍ଧ ସମୟର ଚିତ୍ର ଦେଖ। ଏଠାରେ ଲକ୍ଷ୍ମୀବାଇଙ୍କର ଗୋଟିଏ ଷ୍ଟାଚ୍ୟୁ ମଧ୍ୟ ହେଇଛି। 1857 ବିଦ୍ରୋହରେ ବିଶେଷ ଭୂମିକା ଗ୍ରହଣ କରିଥିଲେ, ସିପାହୀ ବିଦ୍ରୋହ ଯାହାକୁ କୁହାଯାଏ। ଇଂରେଜଙ୍କ ବିରୁଦ୍ଧରେ ସାହସର ସହିତ ସେ ଯୁଦ୍ଧ କରିଥିଲେ ଏବଂ ସେ ଗୋଟିଏ ବାକ୍ୟ କହିଥିଲେ, ମୁଁ ମୋର ଝାନ୍ସୀକୁ କାହାକୁ ଦେବିନି। ଏଇ କଥା ସେ ସାହସର ସହିତ କହିଥିଲେ, ଯାହା ଆଜି ମଧ୍ୟ ଆମମାନଙ୍କ ହୃଦୟରେ ଗୁଞ୍ଜରି ଉଠେ। ପିଲାମାନେ ଆମେ ଜାଣିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ। ଏବେ ଜାଣିବା କର୍ଣ୍ଣାଟକର ବୀର ନାରୀ କିତ୍ତୁର ରାଣୀ ଚେନ୍ନାମ୍ମା। ତାଙ୍କର ଚିତ୍ର, ତାଙ୍କର ଷ୍ଟାଚ୍ୟୁ ଏବଂ କର୍ଣ୍ଣାଟକର ସେ ଦୁର୍ଗକୁ ଦେଖ। ଇଂରେଜ ଶାସନ ସମୟରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଭାରତର ବୀର ରମଣୀ ଭାବରେ। ପରବର୍ତ୍ତୀ ଚିତ୍ରକୁ ଯିବା, ରାଣୀ ଦୁର୍ଗାବତୀ, ଯାହାଙ୍କ ବିଷୟରେ ଆମ କବିତାରେ ବର୍ଣ୍ଣନା କରାଯାଇଛି। ଗଣ୍ଡୱାନାର ରାଣୀ, ଗଣ୍ଡୱାନା ଦୁର୍ଗର ରାଣୀ ଦୁର୍ଗାବତୀ ବହୁ ସାହସୀ ରାଣୀ ଥିଲେ। ତାଙ୍କର ଚିତ୍ର ଦେଖ, ତାଙ୍କର ଷ୍ଟାଚ୍ୟୁ, ତାଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଖ, ଗୋଟେ ଚିତ୍ର, ଗୋଟେ ତୈଳ ଚିତ୍ର ଯୁଦ୍ଧ ସମୟର। ତମେ ଦେଖୁଥିବ, ଅସାଧାରଣ ସାହସର ଉଦାହରଣ ସେ ଭାରତବର୍ଷରେ। ସମସ୍ତ ନାରୀମାନଙ୍କ ପାଇଁ ଗୋଟିଏ ଉଦାହରଣ ଭାବରେ ଅହଲ୍ୟାବାଇ ହୋଳକର ଇନ୍ଦୋରର ପ୍ରସିଦ୍ଧ ଶାସକ ଥିଲେ। ସେ ନ୍ୟାୟପ୍ରିୟ ଏବଂ ଦୟାଳୁ ଶାସିକା ଥିଲେ। ପରବର୍ତ୍ତୀ ଚିତ୍ରରେ ଆମେ ଦେଖିବା ବେଗମ ହଜରତ ମହଲ। ସେ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ ଯେତେବେଳେ 1857ରେ ବିଦ୍ରୋହ ହୋଇଥିଲା, ତେବେ ସେ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ। ବେଗମ ହଜରତ ମହଲ ମଧ୍ୟ ଭାରତୀୟ ବୀର ନାରୀ। ରାଣୀ ଅନନ୍ତବାଇ ଲୋଧି, ରାମଗଡ଼ର ରାଣୀ, ତାଙ୍କର ଚିତ୍ର ଦେଖିଲ, ତାଙ୍କର ମୂର୍ତ୍ତି ମଧ୍ୟ ଦେଖୁଛ, ଡାକ ଟିକଟରେ ତାଙ୍କର ଚିତ୍ର ମଧ୍ୟ ରହିଛି। ତ ପିଲାମାନେ, ଇଏ ହେଉଛନ୍ତି ଜଣେ ବୀର ରମଣୀ ଭାରତବର୍ଷର। ଝଲକାରୀ ବାଇ ଭାରତର ବୀର ରମଣୀମାନଙ୍କ ତାଲିକାରେ ମଧ୍ୟ ତାଙ୍କ ପରିଚୟ ରହିଅଛି, ତାଙ୍କର ଚିତ୍ର ତମେ ଦେଖିବାକୁ ପାଇଲ। ଝାନ୍ସୀ ରାଣୀଙ୍କର ସେନାର ସେ ସେନାପତି ଥିଲେ। ସରୋଜିନୀ ନାଇଡୁ ଜଣେ ଲେଖିକା, ତମମାନେ ଜାଣିଛ, ଜଣେ ସାଧାରଣ ସରଳ ଜୀବନଯାପନ କରୁଥିବା ମହିଳା ଜଣେ, ସେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ନାଇଟିଙ୍ଗେଲ ଉପାଧି ଦିଆଯାଇଥିଲା। ଏବେ ତମମାନେ ଭାରତର ପ୍ରସିଦ୍ଧ ବୀର ନାରୀମାନଙ୍କ ବାବଦରେ ଜାଣିଗଲ। ଏବେ ତୁମର ପାଇଁ ଗୋଟିଏ କାମ ମୁଁ ରଖିଛି। ରାମାୟଣ ମହାଭାରତରେ ପରିଚିତ ବୀର ନାରୀମାନଙ୍କର ତାଲିକା ତୁମେ ପ୍ରସ୍ତୁତ କରିବ, ଶିକ୍ଷକଙ୍କୁ ଦେଖେଇବ, ବାପା ମାଙ୍କୁ ପଚାରି ବୁଝିବ
ରାମାୟଣ ମହାଭାରତର ବୀର ନାରୀମାନଙ୍କର ତାଲିକା। ଏବଂ ଏଥିସହିତ ଇତିହାସର ଯେଉଁ ନାରୀମାନଙ୍କର ତାଲିକା ମୁଁ କହିଗଲି, ସେ ନାରୀମାନଙ୍କ ବ୍ୟତୀତ ଆଉ ଯେଉଁ ନାରୀମାନେ ରହିଲେ ବୀର ରମଣୀ ହିସାବରେ, ତାଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଆଲୋଚନା ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କବିତାର ଆଉ ଏକ ଅଂଶକୁ ଆଲୋଚନା କରିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା। ତୁମମାନେ ସେତେ ପର୍ଯ୍ୟନ୍ତ ଖୁସିରେ ରୁହ, ମନ ଦେଇ ପଢୁଥାଅ। ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।